ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଭୁବନେଶ୍ୱରରେ ଧାର୍ମିକ ଅନୁଷ୍ଠାନ ପରିଦର୍ଶନ କରିବା ପାଇଁ ଆବଶ୍ୟକ ନାହିଁ କୋଭିଡ଼୍ ଟିକାକରଣ ପ୍ରମାଣପତ୍ର ନିର୍ବାଚନ ସହ ଜଡ଼ିତ ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିବାକୁ କିଶୋରନଗର ବି ଡିଓଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କେନ୍ଦ୍ରୀୟ ଡେପୁଟେସନ୍ରେ ଯିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର କେନ୍ଦ୍ର ବାଣିଜ୍ୟ ବିଭାଗରେ ଯୁଗ୍ମ ସଚିବ ଭାବରେ ତୁଲାଇବେ ଦାୟିତ୍ୱ ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସରେ ପ୍ରସ୍ତୁତି ତେର ହଜାର ପାଞ୍ଚଶହ ଚଉଦ ବୁଥରେ ହେବ ମତଦାନ ରାତି ଦଶଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ନ୍ୟାୟିକ ସେବା ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାର୍ଚ୍ଚ ସତେଇଶ ତାରିଖରେ ଅନୁଷ୍ଠିତ ହେବ ନିର୍ବାଚନରେ ପୋଲିସର ପକ୍ଷପାତିତାକୁ ଦାୟୀ କରି ଡିସିପିଙ୍କୁ ଅଭିଯୋଗପତ୍ର ଦେଲେ ରାଜ୍ୟ ବିଜେପି ଷ୍ଟ୍ରଙ୍ଗ ରୁମ୍ ଉପରେ ଭରସା ନାହିଁ କେଉଁଠି ଟ୍ରାକ୍ଟର ତ କେଉଁଠି ଜରିପାଲ ପକାଇ ଜଗିଛନ୍ତି ପ୍ରାର୍ଥୀ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରକଳ୍ପ ମାର୍ଚ୍ଚ ପାଞ୍ଚରେ ଢିଙ୍କିଆରେ ଜନଶୁଣାଣି କରିବେ ହାଇକୋର୍ଟ କମିଟି ବୋମାମାଡ଼ରେ ଉଡ଼ିଗଲା ଯୁବକଙ୍କ ମୁଣ୍ଡ ଖଣ୍ଡବିଖଣ୍ଡିତ ମରସରୀର ଗାଁ ଦାଣ୍ଡରେ ପଡ଼ିଛି ଆଜି ନୟାଗଡ଼ରେ ପଞ୍ଚାୟତ ନିର୍ବାଚନ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ରେ ଆରମ୍ଭ ହେଲା ବିଜ୍ଞାନ ମହୋତ୍ସବ ଓ ପ୍ରଦର୍ଶନୀ ଫେବୃୟାରୀ ଅଠେଇଶ ପର୍ଯ୍ୟନ୍ତ ଚାଲିବ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରଙ୍କ ଚାପମୁକ୍ତ ପାଠପଢ଼ା ନେଇ ପ୍ରସ୍ତୁତ ହେଲା ନୂଆ ଗାଇଡ୍ଲାଇନ୍ସ ଓଡ଼ିଶା ସୌମ୍ୟ ମୃତ୍ୟୁ ମାମଲା ତିନି ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୁବନେଶ୍ୱର ଡିସିପିଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ସରିଲା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ରିମାଣ୍ଡ ଅବଧି ପୁଣି ସାତଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୁଲିସ୍ ଅଫ୍ଲାଇନ୍ ବୋର୍ଡ଼ ପରୀକ୍ଷା ବାତିଲ ପାଇଁ ଦାଖଲ ପିଟିସନ୍କୁ ଖାରଜ କଲେ ସୁପ୍ରିମକୋର୍ଟ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା ବିଧାନସଭାରେ ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଗେହଲଟ ରାଜସ୍ଥାନ ନବାବ ମଲ୍ଲିକ ଗିରଫ ପରେ ମମତାଙ୍କ ଶରଣ ପଶିଲେ ଶରଦ ପାୱାର ବଦଳିବେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମୁଖିଆ ପରିବର୍ତ୍ତନ କରିବା ପାଇଁ ବିଜେପି ନେତାଙ୍କ ଦାବି ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ସରଗରମ ପଳାତକ ବିଜୟ ମାଲ୍ୟା ନିରବ ମୋଦି ଓ ମେହୁଲ ଚୁସ୍କିଙ୍କଠାରୁ ଅଠର ହଜାର କୋଟି ଟଙ୍କା ଉଦ୍ଧାର କରିଛି ବ୍ୟାଙ୍କ୍ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ୟୁକ୍ରେନ୍ ଖୁବ୍ ଶୀଘ୍ର ରୁଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଭାରତ ମୁହଁ ଖୋଲିଲେ ବିଶେଷଜ୍ଞ ୟୁଏନ୍ଜିଏର ୟୁକ୍ରେନ୍ରେ ଗୁହାରି କହିଲା ରୁଷିଆକୁ ଅଟକାଇବା ପାଇଁ ଶେଷ ସୁଯୋଗରେ ଉପଯୋଗ ଏବେ ଜରୁରୀ ପୂର୍ବତନ ଭାରତୀୟ ପେସର ଅଜିତ୍ ଅଗରକରଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛି ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ ଦୁଇହଜାର ବାଇଶ କାଉଣ୍ଟଡାଉନ୍ ଚାରୋଟି ଷ୍ଟାଡିୟମ୍ରେ ଖେଳାଯିବ ସତୁରି ମ୍ୟାଚ୍ ମେରେ ଖେଳାଯିବ ଫାଇନାଲ୍ ରିଲାଏନ୍ସ ଫାଉଣ୍ଡେସନ୍ ଓଡ଼ିଶା ଆଥ୍ଲେଟିକ୍ସ ଏଚ୍ପି ପରିଦର୍ଶନ କରି ଆଥଲେଟ୍ମାନଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ